ସୁଦାମା ଦ୍ୱାରକାପୁରରେ ଭଗବାନ ଶ୍ରୀକୃଷ୍ଣଙ୍କର ନଗର ଦେଖି ଦ୍ୱାରକାପୁରର ବର୍ଣ୍ଣନା କବି ହେଲେ ନରୋତ୍ତମ ମହାତ ଗୋଟାଏ ପଦ ଲେଖିଲେ ନହରେ ନହରେ ନବଶୁମ୍ଭୀ ରାଜ ଅଟ୍ଟାଳିକା ଦୁର୍ଗ ମନୋରମ ହେମ ବରନ ନଗେନ୍ଦ୍ର ଶୋଭାକୁ ନିରତେ ନିନ୍ଦୁଛି ଯତ୍ନକ ଖଚିତ ରତନ ଆଜ୍ଞା ନଗର ଗଠନ ପ୍ରଣାଳୀ ଯେ ସହନ ନରକଳ ପହଣାରେ ନିର୍ମାଣ ଶିଳ୍ପରେ ନ୍ୟୁନ ବାସବ ଭୁବନ। ତାପରେ ଭଗବାନଙ୍କର ସଭା ଦେଖି ସୁଦାମ ବ୍ରାହ୍ମଣ ଭାବୁଛି କେମିତି ସଭା ଗୋପାଳ ପଣ୍ଡାଙ୍କର ଲେଖା। ଆମେ ନିଜେ ବିଜେ କରନ୍ତି ପ୍ରଭୁ ସଭାରେ କେବା ଲୋଭା ନୋହିବ ସଭା ପ୍ରଭାରେ ଅମର ମାନେ ବନ୍ଦନ୍ତି ରାତ୍ର ଦିବାରେ ସମର ହାରି ମାରନ୍ତି କିଛି ନବାରେ କମରେ ରତ୍ନମାନ ଜଳୁଥାନ୍ତି ପ୍ରଭାରେ ରାମରେ ରାହି ସବୁ ଉପମାଙ୍କୁ ଦବାରେ କାମରେ ହୁଅନ୍ତି ଘାରି ନାରୀ ଦେଖନ୍ତେ ବାରେ ଏ ବାଟ ନ ପାଏ ଗୋପାଳକୁ ଯିବାରେ କେବା ଲୋଭା ନୋହିବ ସଭା ପ୍ରଭାରେ। ଇଏ ଭଗବାନଙ୍କର ସଭା ତାପରେ ହେଇଛି କ'ଣ ଜହିଁ ଗୋବିନ୍ଦ ଦେହ ଘେନି 1600 ନାରୀ ରମି ସେ ପୁରେ ବିପ୍ରହବର ବେଶେ ଜୀବ ଦେଶ ନେ ବ୍ରହ୍ମେ ମିଶେ ଦ୍ୱାରକାପୁର ଶୋଭା ହେରି ସୁଦାମା ଧନ୍ୟ ଧନ୍ୟ କରି ପ୍ରବେଶୀ ରୁକ୍ମିଣୀ ମନ୍ଦିର ଜହିଁ ବିଜୟ ଚକ୍ରଧର ପ୍ରିୟା ସଙ୍ଗତ ଛାଡ଼ି ହରି ଦ୍ୱାରେ ପ୍ରବେଶିଲେ ମୁରାରୀ ମିତ୍ରେ କଲେ ଭାଷଣ ବହୁଦିନୁ ଏ ପୁରକୁ କରିଲ ଗମନ ଦିନେ ଆସିନଥିଲ ଏ ଦ୍ୱାରକା ଭୁବନ ମିତ୍ରେ କଲେ ଭାଷଣ ହାଉ ନିଶି ହୁଅନ୍ତେ ସୁପକ୍ୱ ଭୋଜନ ମିତ୍ରେ ଦେଇ ଶୟନ କଲେ ସୁସ୍ଥେ ବେନି ମିତ୍ର ତହିଁ ଏ ମତେ ପାହିଲା ରଜନୀ ମୁଖ ପୋଖାରି ମିତ୍ର ବେନି ଆନନ୍ଦେ ଆଲିଙ୍ଗନ କରି ଭାବେ ବ୍ରାହ୍ମଣ ପାଦ ଧରି କିଛି ନ ଦେଲେ ନାରାୟଣ ଲାଜେ ନ ମାଗିଲେ ବ୍ରାହ୍ମଣ ପଥେ ଚଳନ୍ତି ଧୀର ପାଦେ ଶ୍ରୀକୃଷ୍ଣ ଦର୍ଶନ ଆନନ୍ଦେ ମିଳିଲେ ନିଜ ଗୃହ ଦ୍ୱାରେ ଅଦ୍ଭୁତ ଦେଖି ନେତ୍ର ଦ୍ୱାରେ ଅଷ୍ଟରତ୍ନରେ ନିର୍ମିତ ସୁବର୍ଣ୍ଣ କଳସ ଗୃହିଣୀରେ ନିର୍ମାଣିତ ମୁକ୍ତାପନ୍ତି ପୁଞ୍ଚି ପୁଞ୍ଚି ହୋଇଛି ଖଚିତ ଦେଖିଲେ ସେ ସୁଦାମିପ୍ର ହୋଇ ଆଶ୍ଚର୍ଯ୍ୟତ ଅଷ୍ଟ ରତ୍ନରେ ନିର୍ମିତ ସୁମତି ଆଦର ସହକାରେ ଗୃହକୁ ନେଇଯାଇଛନ୍ତି। ସୁଦାମା ଏବଂ ସୁମତି ବହୁତ ସୁଖରେ କାଳାତିପାତ କରିଛନ୍ତି। ଭଗବାନଙ୍କୁ ସ୍ମରଣ କରି ଅତିଥିମାନଙ୍କୁ ସତ୍କାର କରି ଆନନ୍ଦରେ ରହିଛନ୍ତି।